सर्वे बोलती नारकासुर बड़ जोधी रण देखी किंपा हेउअछु हत बुद्धि किंचित संग्राम कुत नहिला तो बल आंभर संग्राम एबे क्षण के संभाल ए तोहर शरीर को जेने पार रख नहिले पाइबु एही क्षणी बहु दुख एते बोली बलदेव धाई कोप करी देखी नारकासुर पलाइला डरी सबु सैन्य पलाइले देखी करी सोचे जदु सैन्य गोड़ाइण मारी पछे पछे बेलकु बेल सैन्य पड़िले कमाड़ी बाता घातरे जे सने धामंती तड़बड़ी दक्षिण महोदरर कंपिला कंग कोपानल होई करी बहे महाशंख गदा बुलाई धामई महाकुतूहले धातिकारे मिले जाई पर्वतर तले निरंतर सैन्य माने आसुछंती रागे रह रह बोलिण से ओगाली लागे मानव सैन्य देखी हर्ष मंत्री मणि उपहास रे असुर कहे गर्ववाणी कियो बाबाळु तो तुही अटुरे मानबा बाट न जानिबा दोषे बणा हेलुअबा मोहर बल किंपाई मारु अछु गंजी निश्चय जम देवता पोछिला तो पांजी न जाने शत्रु किंपाई हेलु मोर तुले जणे प्राण घेनी तुम्भे न जीवटी भले अकारणे मृत्यु तोते प्राप्त होइला एते बोली वीरवर कोपानल हेला मोहर प्रतिज्ञा किबा शुणिबा तो नाही अकंटक राज्य मोर भांगु काहि पाई एही क्षणी समस्ते हेब प्राणे नाश एते बोली से दानव कला महारोष गदाबर बुलाइण धाए अति कोपे योद्धांकर उपर रे पिटी अति तापे हुंकार नाद करिण छाड़े घोर रड़ी मेरु परे पर्वत पड़े जेने झड़ी अधरे दंत चापिण मारी वज्र मुष्टि हस्तींक उपरे पड़ी मूर्धा जाए फाटी रथर परे रथ से कचाड़े रसरे गर्जिण कचाड़े कआरे क उपरे असर उपरे नहीं असंकु कचाड़ी विक्रम गति करिण दिए घोर रड़ी असपदातिक बल पादे मोर दई बिजुलीर ज्योति जिणी शून्य रेखे दई कामरूपी असुर जे जाने कुट माया पर्वतर प्राय सेहु बढ़ाइला काया आकाश मंडले मुंड लागिला कजाई देवताए पलाइले देखी भय पाई भयंकर रूपे सेहु धरे रोष भरी हाथी रथी असगज मर्दी पादे धरी घोर गर्जन करिण धाई महारोषे दक्षिण जादव बल पलाइण त्रासे सैन्यंकर आतंक को देखी देवराजे गरुड़ उतुरी नंदी घोष रथे बीजे सत्यभामा गरुड़र पिठी रे रहिले लक्ष्मी देवी पति गरुड़ को आज्ञा देले अंतर होइण तुही दंडे क विश्राम दैत्यर संगते आंभे करिबु संग्राम एते बोली कृष्ण जादवंकु पछ करी रथे आरोहीण गले करे अस्त्र धरी ताहा देखी जदु गणे धाई अति बेगे महानाद कले सर्वे मिली कृष्ण आगे केतु मंगल पराए दिशे दिव्य तेज मेरुरे भेटिले किबा ऐरावत गज
ରେରେକାର କରିଣ ସେ ଦୈତ୍ୟ ମହାକୋପେ, ନନ୍ଦୀ ଘୋଷ ରଥେ ଗଦା ପିଟେ ଅତି ତାପେ। ଦକ୍ଷିଣ ସାରଥି ରଥ ନେଲା ତହୁଁ କାଢ଼ି, ଗଦାବର ଭାଙ୍ଗି ସତେ ଖଣ୍ଡ ହୋଇ ପଡ଼ି। ଗଦା ଭଗ୍ନ ହେଲା ଯହୁଁ ପଡ଼ି ଦୈତ୍ୟ ଆଗେ, ମହାବୃକ୍ଷ ଉପାଡ଼ିଣ ପିଟେ ଅତି ବେଗେ। ରଥେ ଥାଇଣ ଦେଖିଲେ ତା ଦେବାଧିରାଏ, ଅତି କୋପା ନଳେ କମ୍ପି ଗଲା ତାଙ୍କ କାଏ। ଭଗ୍ନ ସୈନ୍ୟ ଦେଖି କରି କମ୍ପେ ତାଙ୍କ ତନୁ, ଧାତିକାର ଧଇଲେ ସେ ସାଙ୍ଗ ନାମେ ଧନୁ। 300 ବାଣ ବସାଇଲେ ଧନୁର୍ଗୁଣେ, ମନ୍ତ୍ର ବଳେ ଦାନବକୁ ବିନ୍ଧି ତତକ୍ଷଣେ। ପୁଣି ହିଁ କୋପରେ 5 ଲକ୍ଷ ଶର ଘେନି, ଉଚ୍ଚେ ମହାନାଦ କରି ବିନ୍ଧି ଚକ୍ର ପାଣି। ହସ୍ତବ୍ୟଗ୍ରେ ପୁଣି 10 ସହସ୍ର ଧଇଲେ, ଅଧରେ ଦନ୍ତ କାମୁଡ଼ି ଦୈତ୍ୟଙ୍କୁ ମାଇଲେ। ହୁଙ୍କାର ନାଦ କରିଣ ବିନ୍ଧି ତୀକ୍ଷ୍ଣ ସ୍ୱର, ଅନ୍ଧାର ହେଲା ଦୃଶ୍ୟନ ହେଲେ ଦିନକର। ଶ୍ରାବଣ ମାସରେ ଯେହ୍ନେ ବର୍ଷେ ମେଘମାଳ, ତେସନେକ ଶର ବୃଷ୍ଟି କଲେ ନନ୍ଦବାଳ। ଅମୋଘ ଅସ୍ତ୍ର ବିନ୍ଧିଲା ସେହି ଦୈତ୍ୟ ବର, ସ୍ୱର୍ଗେ ଦେବତାଏ ଦେଖି ହୋଇଲେ କାତର। ଅର୍ଦ୍ଧାକାଶେ ଥାଇ କରି ଦେଖି ଦେବଗଣେ, ମହୋଦର ଦୈତ୍ୟ ସୈନ୍ୟ ଦେଖନ୍ତି ନୟନେ। କୃଷ୍ଣଙ୍କର ପ୍ରତାପକୁ ଦେଖି ଯଦୁବଳ, ମନ ମଧ୍ୟ ଆନନ୍ଦିତ ହୁଅନ୍ତି ସକଳ। କେଉଁ ଭାଗ୍ୟେ ବସୁଦେବ କୃଷ୍ଣେ କଲେ ଜାତ, ଧନ୍ୟ ଜୀବନ ତୋମର ଦଇବ କି ମାତ। ଏସନକ ବିଚାରକୁ କରି ଯଦୁ ସୈନ୍ୟ, ସାନନ୍ଦ ହୋଇଲେ ଶୁଣି ପ୍ରଭୁ ଭଗବାନ। ବାଣ ଦିଶଇ ଯେ ସନେକୁ ଜୁଳୁ ଜୁଳା ମାଳା, ପୃଥ୍ୱୀ ଯାକ ଘୋଟି ଗଲା କୃଷ୍ଣ ବାଣ ଜ୍ୱାଳା। ଏହା ଦେଖି ମହୋଦର ସ୍ତମ୍ଭୀଭୂତ ହେଲା, କୃଷ୍ଣଙ୍କର ବିଶ୍ୱମୂର୍ତ୍ତି ଦେଖିଣ ବୋଇଲା। କେବଳ ମାନବ ତୁହି ଅଟୁ କେଉଁ ଦେଶୀ, ଅକାରଣେ କାହିଁ ପାଇଁ ହେଉଅଛୁ ଧ୍ୱଂସୀ। ମୁହିଁ ତ ତୋହର ଶତ୍ରୁ ନୁହଁଇ ବିବାଦୀ, ଅକାରଣେ କିମ୍ପାଇଁ ତୁ ଆସୁ ମୋତେ ସାଧି। ଅପୂର୍ବ ରାଜ୍ୟ ମୋହର କଲୁ ତୁହି ଧ୍ୱଂସ, କେବଳ କୁଳର ଜାତ ନାମ ତୋର କିସ। ଅନେକ କଳାସୁର ମୁହିଁ ଅଛି ଏତେ ରହି, ଜମ୍ବୁଦ୍ୱୀପ ମଧ୍ୟେ ତୋତେ ଦେଖିଲା ତ ନାହିଁ। ଶ୍ରୀ ଜଗନ୍ନାଥ ବୋଇଲେ ଶୁଣ ଦୈତ୍ୟ ବର, ବସୁଦେବ ନନ୍ଦନ ମୋ ନାମ ଚକ୍ରଧର। ଏ ରୂପରେ ବୋଇଲେ କ ତାକୁ ଦେବ ହରି, ଦୈତ୍ୟ ମାରିବା ଯୋଗେ ନାମ ଦଇତାରି। ଜଗନ୍ନାଥ ଏ ସନକ ଆଜ୍ଞା କଲେ ଯହୁଁ, ସମସ୍ତେ ପଳାଇ ଗଲେ ନ ରହିଲେ କେହୁ। ପଳାଇଲେ ସୈନ୍ୟମାନେ ଛିନ୍ନ ଛତ୍ର ହୋଇ, ଯାଦବ ମାନେ ଦେଖନ୍ତି ଖଣ୍ଡେ ଦୂରେ ଥାଇ। ଏସନ ଦୁସ୍ତର କଥା ଦେଖି ଚକ୍ରଧର, କୈମଦକି ଗଦାବର ଘେନିଲେ ହସ୍ତର। ଗଦାବର ଘେନିଣ ସେ ପର୍ବତ ଭାଙ୍ଗିଲେ, ସୁଦର୍ଶନ ଚକ୍ର ଯୋଗେ ଅଗ୍ନି ଲିଭାଇଲେ। ଚକ୍ର ଯୋଗେ ଭାଙ୍ଗିଲେ ସର୍ବ ଯେ ଦୁର୍ଗମାନ, ଅସୁରଙ୍କୁ ଜନାର୍ଦ୍ଦନ କରନ୍ତି ଛେଦନ। ପ୍ରବେଶିଲେ ନାରକାର ଦ୍ୱାର ଦେଶେ ଯାଇ, ପଞ୍ଚଜନ୍ୟ ଶଙ୍ଖନାଦ କଲେ ଦେବ ତହିଁ। 3 ପୁରେ ଶଙ୍ଖ ଶବ୍ଦ ଶୁଭିଲା କତହୁଁ, ଦୈତ୍ୟ ବଳ ହତ ବୀର୍ଯ୍ୟ ହୋଇଲେ କତହୁଁ। ଦୂରେ ଥାଇ ମହୋଦର ଦୈତ୍ୟ ତାହା ଶୁଣି, କୋପେଣ ଧାଇଁଲା ବଜ୍ର ମୁଷଳେ ଘେନି। ଦୈତ୍ୟବର ହସ୍ତରେ ସେ ଅସ୍ତ୍ର ଶୋଭା ପାଇ, ଗଡ଼ର ଭିତରୁ ବେଗେ ଅଇଲା ଧାଇଁ।
हस्ते शूल धरी महोदर दैत्य वीर बेगे प्रहारिला नंदी घोषर उपर शूल मारी वीरवर गर्जिण उठिला शपथ ब्रह्मांड को से शब्द शुभिला तीक्ष्ण मुना नारा चकु मारी देव हरि हाथु शूल तार काटी देले बेग करी पुणी धाइला दानव पाटी को विस्तारी पाशुपत नारा चकु पेशी देव हरि पुणी दानव सकति गोटाएक धरी श्रीकृष्ण उपरे गर्जी कोप भरे मारी अंतरिक्ष मार्गे हरि शक्ति बंचाइले अमोघ शस्त्र प्रहारी मुंड को काटिले जलर भितरे सेहु पड़े मुह माड़ी 5 गोटी बाणे तार पंच मुंड छिड़ी ताहार संगरे तार 7 पुत्र थिले पितार पड़ते पोए रण आवरिले पुत्र माने सैन्य घेनी कृष्ण को बेढ़िले श्रावणर धारा जिणी नाराच बसिले दक्षिण श्रीकृष्ण पाशुपत बाण मारी मांस काटिले तांकर टिकी टिकी करी पुणी 7 जन को से 7 बाण मारी एका बेळके काटिले मुंड सबु करी डगर मुखु नारका शुण एहा शुणी रागेण धाइला सेही गर्जी बळ घेनी ऐरावत अंशरे जन्मिछन्ति हस्ती समुद्र मंथनु होई अछि उत्पत्ति मंत्र बळे हस्ती माने करन्ति गर्जन तांको पाद भरे पृथ्वी हुई मर्दन हस्ती बळ घेनी आसी कृष्ण को बेढ़िले कृष्णकर विश्वरूप असुरे देखिले बामरे सरंग दक्षिणरे सुदर्शन कौमुदी गदा पद्म शंख वर्ण चिन्ह चाली भुजरे हि 4 अस्त्र अछि रही महाविश्व मूर्ति रे से 3 पुर मोही एसन रूप तांकर देखिला नारका धाई वज्र मुसळ कुपिटे रण रंका श्रीकृष्ण दक्षिण तांको दूरु बाण मारी सैन्य मानंकु मारंती खंड खंड करी नारकासुर संगरे जेते बळ थिले समस्त नाश होइले अळप वर्तिले एका होइण नारका असुर रहिला श्रीकृष्णଙ୍କ संगतरे बहु युद्ध कला महाप्रतिज्ञा करिण जुझुथिला दैत्य सुदर्शन चक्रे ताकु काटिले अनंत नारकार मुंड जहु भूमि रे पड़िला जय जय शब्द तहु आकाश शुभिला पृथ्वी देवी एमंत देखिला कजहु छामुरे प्रवेश आसी होइला कतहु दिव्य चक्षु घेनी करी चाहि एक चिते देखिला स्वरूप शंख चक्र अछि हस्ते निस्तरिली बोलिण से सोई गड़ घाली बहु स्तुति करे वाक्य विनय रे बोली जय जय निरंजन निराकार स्वामी अशेष कोटि ब्रह्मांडे तू ही अंतर्जामी लक्ष्मीर बल्लभ स्वामी तुम्हे देव राजा सुख सैन करंती जार पाद पूजा रूपरेख वन चिन्ह नाही तोर तीनी तू ही रही अछु नाथ सकल मेदिनी जलस्थल नल रे तू ही अछु पुरी शुभाशुभ कर्म मान पारुआन करी अजरामर अटु तु कालांत पुरुष भूत भविष्यत वर्तमान सबु दृश्य मद मत्सरादि तोर शरीर रे नाही अच्छिद्र पुरुष रूप पूर्णानंद तू ही
ମୂର୍ଖ ନାରକା ଅସୁର ତୋତେ ନ ଚିହ୍ନିଲା, ଆପଣା ଅର୍ଜିତ ଫଳ ପ୍ରତ୍ୟକ୍ଷ ଭୁଞ୍ଜିଲା। ମୁଁ ତୋର ଦାସୀର ଦାସୀ ଅଟେ ଦେବ ସ୍ୱାମୀ, ଏତେ ବୋଲି ପୃଥ୍ୱୀ ପୁଣ ପୁଣ ପ୍ରଣାମୀ। ଶ୍ରୀ ଜଗନ୍ନାଥେ ବୋଇଲେ ପୃଥିବୀକୁ ଚାହିଁ, ଆବର କଥାଏ ତୋତେ ଦେବାକ ଚିତୋଇ। ଦୁଷ୍ଟଙ୍କର ଜ୍ୱାଳା ତୁ ହିଁ ସହି ନ ପାରିଲୁ, ତୋହର ବଚନେ ତୋର ପୁତ୍ରକୁ ମାଇଲୁ। ପ୍ରବୋଧ ବଚନେ ପୃଥ୍ୱୀ ଦେବୀ ଶାନ୍ତି ପାଇ, ଅମୃତ କୁଣ୍ଡଳ ଦଣ୍ଡ ଛତ୍ର ଆଣି ଦେଇ। ଯେତେକ ଦ୍ରବ୍ୟ ନାରକାସୁର ନେଇଥିଲା, ଛାମୁରେ ନେଇଣ ସବୁ ପୃଥ୍ୱୀ ଦେବୀ ଦେଲା। ପୁଣ ପୁଣ ପ୍ରଣମୀଣ ଯୋଡ଼ିବେନି କର, ପୃଥିବୀ ଦେବୀ କହନ୍ତି ପ୍ରଭୁଙ୍କ ଛାମୁର। ଭୋ ବିଷ୍ଣୁନାଥ ମୋତେ ତୁ ହୋଇଣ ପ୍ରସନ୍ନ, ନାରକାର ପୁତ୍ର ଭୋଗ ଦତେ ଦିଅ ଦାନ। ତୋହର ପ୍ରସାଦେ ନାଥ ପାଉ ସେ ଅଭୟ, ଏହା ଶୁଣି ପଦ୍ମପାଣ ଦିଅ ଦେବରାୟ। ପୃଥ୍ୱୀ ଦେବୀର ବଚନ ଶୁଣି ଚକ୍ରପାଣି, ଭଗଦତ୍ତକୁ ସଦୟ ହେଲେ ଦୟାମଣି। ଶ୍ରୀହସ୍ତରେ ଶାଢ଼ୀ ତାକୁ ସେହିଠାରେ ଦେଲେ, ସେହି କ୍ଷଣି ନବରର ମଧ୍ୟେ ବିଜେ କଲେ। ନାରକା ଅନ୍ତପୁରରେ ପ୍ରବେଶିଲେ ଯାଇ, ଦେଖିଲେ 16 ସହସ୍ର କନ୍ୟା ଛନ୍ତି ତହିଁ। ସେଠାରେ ଶ୍ରୀକୃଷ୍ଣ ଯାଇ କଲେ କବିଜୟ, ଦେଖନ୍ତେ ସମସ୍ତ କନ୍ୟାମାନେ ଦେବରାଏ। ଶ୍ରୀକୃଷ୍ଣର ମୁଖ ଗୋଟି ଦେଖିଲେ କଜହୁଁ, ମନରେ ଚିନ୍ତା କରିଣ ଆବରିଲେ ତହୁଁ। ବାଞ୍ଛା କଳ୍ପ ତରୁ ବୋଲି ନାମ ଗୋଟି ବହି, ସେ କନ୍ୟାମାନଙ୍କୁ କୃପା କଲେ ଭାବଗ୍ରାହୀ। ଘୋଟି ଚନ୍ଦନ ବୋଳାଇ ସ୍ନାନ କରାଇଲେ, ଉତ୍ତମ ଦେବାଙ୍ଗ ବସ୍ତ୍ର ତାଙ୍କୁ ପିନ୍ଧାଇଲେ। ନବରତ୍ନ ହାନ୍ଦୋଳାରେ ତାଙ୍କୁ ବସାଇଲେ, ଆଭରଣ ଦେଇ ଦ୍ୱାରକାକୁ ପଠାଇଲେ। ଐରାବତ ଅଂଶେ ଥିଲେ ଯେତେ ରାଜଜାତ, ମହାଗଜମାନଙ୍କର ଅଟେ 4 ଦନ୍ତ। ଏମନ୍ତ ବାଛିଲେ 64 ଦନ୍ତା ଗଜ, ତାଙ୍କୁ ଦ୍ୱାରକାକୁ ପଠାଇଲେ ଦେବରାଜ। ଉତ୍ତମ ଉତ୍ତମ ବାଜି ମାନେ ଯେତେ ଥିଲେ, ସେ ଅଶ୍ୱମାନଙ୍କୁ ଦ୍ୱାରକାକୁ ପଠାଇଲେ। ସମସ୍ତେ ଘେନିଣ ଉଗ୍ରସେନ ବେଗେ ଚଳି, ସମ୍ଭର୍ବେ ବିଜୟ କରି ଦ୍ୱାରକାରେ ମିଳି। ଶ୍ରୀ ଭାଗବତର ରସ ନାରକାର ବାଣୀ, ମହାପାତକ ହରଇ ଏହି କଥା ଶୁଣି। ଶୋକ ବୋଇଲେ ହ ଶୁଣ ପରୀକ୍ଷିତ ରାଏ, ନାରକା ଅସୁର ବଧ ସମାପନ ହୁଏ। ପାରିଜାତ ହରଣ। ଏଥୁ ଅନନ୍ତରେ ପରୀକ୍ଷ ନାମେ ନୃମଣି, ଶ୍ରୀ ଶୁକ ମୁନିଙ୍କୁ ପୁଛା କଲେ ପୁଣ ପୁଣି। ଏଥୁ ଅନନ୍ତରେ ହେଲା ଯେ ବଣ ଚରିତ, ତାହା ମୋତେ ବିସ୍ତାରିଣ କୁହ ତପବନ୍ତ। ରାଜାଙ୍କର ଅତି ଭକ୍ତି ମାନସକୁ ଦେଖି, ପୁରାଣ ପୁସ୍ତକ ଫେଇ କହି ଶୁକ ଯତି। ଦ୍ୱାରକା ଭୁବନ ଚଳିଗଲେ ଭାବଗ୍ରାହୀ, ସ୍ୱର୍ଗକୁ ଯିବାକୁ ମନ ପୂର୍ବରୁ ଥିଲହିଁ। ଲେଉଟି ଶ୍ରୀକୃଷ୍ଣ ଗଡ଼ ପ୍ରଦକ୍ଷିଣ କରି, ଖଗେଶ୍ୱର ପୃଷ୍ଠେ ବିଜେ କଲେ ଦେବହରି। ନାରାୟଣ ମୂର୍ତ୍ତିର ମୁକି ଦେବୀ ଉପମା, ନନ୍ଦୀ ଘୋଷେ ବିଜେ କଲେ ପୁରୁଷୋତ୍ତମମା। 33 କୋଟି ଦେବତା ଆସନରେ ବସି, ଦୂରରୁ ଦେଖିଲେ ଆସୁଛନ୍ତି ହୃଷିକେଶୀ। ତକ୍ଷଣେ ଆସ୍ଥାନକୁ ତେଜି ଦେବେ ଯେ ଉଠି, ଚନ୍ଦ୍ର ଦେବତା ଅଇଲେ ବାଟକୁ ପାଛୋଟି। କରପତ୍ର ଶିରେ ଯୋଡ଼ି ସର୍ବେ ହେଲେ ଉଭା,
क्षीर समुद्रे जे सने श्वेत नाग शोभा समस्ते दर्शन कले देव नारायण गरुड़ पिठिरु उतुरिले तत्क्षण देवंकु घेनी आस्थाने विजे कले जाई सत्यभामा देवी अंतपुर को चलई बृहस्पति पूछा कले किंपा आगमन तहु श्रीहरि ताहांकु कहंती वचन बोइले से गोपपुरे किछि दिन थिलु जरा भय द्वारकारे आसीन रहिलु तुम्भे माने सावधाने रहिथिब नीति निरंतरे लागे सिना दैत्यंक भीति देवता बोइले तुम्भ दैत्यंतक बाना कल्पना काम निधि संकट को सेना भारा निवारणे होई अछ अवतार संसार सागर अट नौका कांडेयार तोहर स्थापिला आंबे समस्त देवता भक्त बांधव तुम्भे अट जग जीता तुम्भे स्वर्ग को विजय कल चक्रधर सर्वे निश्चिंते होइलु क्षमतारे तोर देवताए प्रबोधिले बहु वाक्य कही सत्यभामा घेनिण कृष्ण तहु जे रही एमंते से किछि दिन रही स्वर्गपुरे सत्यभामा बास कले सचिंक संगरे दिने बसी छंती रंभा उर्वशी मेनका सत्यभामा को देखांती से अष्टनायिका सची देवी मध्य से ही स्थाने बसी थिले पारिजात प्रहरींक आसीबा देखिले आड़ वचन भासंती बाद्य बजाई से माने लोक घौड़ांती एसनक जहु सत्यभामा जे देखिले रंभा को चाहिण देवी वचन भासिले दांडरे की गोलमाल शुभु अच्छी सखी रंभा कहु अच्छी सत्यभामा मुख देखी श्रीकृष्ण साधवी तुम्भे अट महामाई पारिजातर कथा कि केबे शुण नाही अपूर्व पुष्प अटई सुवर्णर ज्योति पांच जुण जाए तार सुबास चहटी संपूर्ण बरस करे फुटे एक कढ़ी बेनी अर्घ अंतरे पाखुड़ाए झड़ी आंकुड़ी बढ़ाई पुष्प तोड़ती तोटारे इंद्रदेव को जोगांती नीति माले माले आबर जेतेक पुष्प अधिका हुई अग्नि रे पोड़ी पाउंस समुद्रे में लई इंद्र इंद्राणी से पुष्प घेनती है का समुद्र मंथन पूजिला कल्प शाखा स्वर्ग मंच पाताल रे दिव्य तरुबर जगजन मोहन से अति शोभा कर पाचिला पत्र वृक्षरु जे पड़ई झड़ी पवन आघाते अंतरिक्षे जाई उड़ी एसन करंभा कहिला क दिव्य बाणी सानंद होइले सत्यभामा ताहा शुणी मने मने विचारंती तहु महादेवी श्रीकृष्ण को कही पुष्प द्वारका को नेबी एमंत विचारी देवी भीतर को गले रंभा उर्वशी मेनका तहु चली गले शुण आहे परीक्षित भणी सुक मुनि इति श्री हरिवंश पुराणर ध्वनि एथु अनंतरे पुणी सभाहि मौली समस्त देवता माने जे झापुरे चली इंद्रंक पुर को विजे कले देव हरि नित्य कर्म सारी मण हिरे विजे करी सत्यभामा को घेनिण प्रभु पीतवास गौरव पाई रहिले तहि दिन दश
ଅଭେଦ ଆତ୍ମା ହୋଇଣ ଥାନ୍ତି ମଘବା, ସଚି ଆଦି କରି ସର୍ବେ କରିଥାନ୍ତି ସେବା। ଏହିପରି କିଛି ଦିନ ଗତ ହୋଇଯାନ୍ତେ, ଶ୍ରୀକୃଷ୍ଣଙ୍କୁ ସତ୍ୟଭାମା କହିଲେ ଏକାନ୍ତେ। ସାବଧାନ ହୋଇ ତୁମ୍ଭେ ଶୁଣିମା ଗୋସାଇଁ, ପାରିଜାତ ପୁଷ୍ପ ନେବି ଦ୍ୱାରକାକୁ ମୁହିଁ। ଜଗନ୍ନାଥ ବୋଇଲେ ସେ ଇନ୍ଦ୍ରଙ୍କର ପାଟ, ସେତରୁକୁ ଇନ୍ଦ୍ର ଦେବ କରିଛି ଆକଟ। ସେହି ପୁଷ୍ପ ଦେଖାଇବା ତୁମ୍ଭଙ୍କୁ ଏକାନ୍ତେ, କୌତୁକେ ଗଲେ ସତ୍ୟଭାମା ଜଗନ୍ନାଥେ। ଥୋକାଏ ବିଶ୍ୱାସୀ ଲୋକ ଗୋଡ଼ାବନ୍ତି ପଛେ, ସତ୍ୟଭାମା ସହିତରେ ବୁଲି ନନ୍ଦ ବତ୍ସେ। ଆକାଶେ ଗଙ୍ଗାର ତୀର୍ଥ ଗୌରୀ ତୀର୍ଥେ ଝିଣି, ଆନନ୍ଦ ବନେ ଭ୍ରମନ୍ତି ଆନନ୍ଦରେ ପୁଣି। ବନ ମଧ୍ୟେ ପ୍ରବେଶିଲେ ଦେବ ତହୁଁ ଯାଇ, ଗରୁଡ଼ରେ ବିଜେ ସତ୍ୟଭାମା ଭାବଗ୍ରାହୀ। ଅବସନ୍ତରେ ବସନ୍ତ ବହେ ଘନ ଘନ, ଫଳ ପୁଷ୍ପରେ ଶୋଭଇ ସବୁ ବୃକ୍ଷମାନ। ସେବନକୁ କିସ ଅବା ପଟାନ୍ତର ଦେବା, ବୃଦ୍ଧ ତହିଁରେ ପଶିଲେ ହୁଏ ନବଯୁବା। କେତେ ଯେ ବୃକ୍ଷ ଅଛଇ ତାର ସୀମା ନାହିଁ, ଇନ୍ଦ୍ର ଦେବତା ସେବନ ଅଛନ୍ତି ସଜାଇ। ସତ୍ୟଭାମାଙ୍କୁ ଘେନିଣ ଜଗନ୍ନାଥ ସଙ୍ଗେ, ନନ୍ଦନ ବନେ ଭ୍ରମନ୍ତି ହର୍ଷେ ନାନା ରଙ୍ଗେ। ଭ୍ରମନ୍ତେ ମିଳିଲେ ପାରିଜାତ ତରୁ ତଳେ, ବିସ୍ତର ଅମର ବୃକ୍ଷ ଅଛଇ ପାର୍ଶ୍ୱରେ। ଯୋଜନ ଉତ୍ସର୍ଗ ବାର ବେନିଜୁଣ ପ୍ରତି, ପ୍ରହରକୁ ପ୍ରହର ସେ ଧରେ ନାନା ମୂର୍ତ୍ତି। କୋଶକ ଓ ସାର ମୂଳ ଅଷ୍ଟରତ୍ନ ଚଉରା, ମଧ୍ୟାହ୍ନ ଆଦିତ୍ୟ ଜିଣି ଶହେ ମଣି ଚାରା। ପାଞ୍ଚ ଜୁଣ ଆୟତନ ହୋଇଛି ପାଚେରୀ, ଲୋହମୟ କବାଟ ଯେ ତହିଁ ଅଛି ପଡ଼ି। ଲକ୍ଷେକ ପ୍ରହରୀ ଗଣ ଖଟନ୍ତି ବାହାରେ, ଚନ୍ଦ୍ର ସୂର୍ଯ୍ୟ ରଖୁଆଳ ଅଛନ୍ତି ତହିଁରେ। ଅପୂର୍ବ ପୁଷ୍ପ ଫୁଟଇ ସ୍ୱର୍ଣ୍ଣ ଜିଣି ଜ୍ୟୋତି, ପୁଷ୍ପ ଦେଖିଣ ଶରଧା ବଳିଲା ତା ପ୍ରତି। ସତ୍ୟଭାମା ବୋଲେ ତୁମ୍ଭେ ତ୍ରିଦଶର ସାଇଁ, ଏସନ ପୁଷ୍ପ ଆମ୍ଭର ଦେଖିଲା ତ ନାହିଁ। ଏହି ପୁଷ୍ପ ଗୋଟି ଆମ୍ଭେ ଦ୍ୱାରକାକୁ ନେବୁ, ମୋହରପୁରକୁ ନେଇ ଏହାକୁ ରୋପିବୁ। ସତ୍ୟଭାମାଙ୍କର ଯହୁଁ ଶରଧା ଦେଖିଲେ, ନେବା ବୋଲି ପାରିଜାତ ବୃକ୍ଷ ଓପାଡ଼ିଲେ। ହୁଙ୍କାର ନାଦ କରିଣ ଉପାଡ଼ିଲେ ବୃକ୍ଷ, ଗରୁଡ଼ ପୃଷ୍ଠରେ ନେଇ ରୁହାଇଲେ ଗଛ। ଗରୁଡ଼ ମୁଖକୁ ଚାହିଁ ପ୍ରଭୁ ଆଜ୍ଞା ଦେଲେ, ଦ୍ୱାରକାକୁ ଯିବା ପାଇଁ ତାହାକୁ ବୋଇଲେ। ଯେ ବଣ ଗନ୍ଧର୍ବ ମାନ ତୋଟା ରଖିଥିଲେ, ଇନ୍ଦ୍ରଦେବ ତାଙ୍କ ଆଗେ ଯାଇ ଜଣାଇଲେ। ସାବଧାନେ ଶୁଣ ଦେବ ସଚି ଦେବୀ ସାଇଁ, ପାରିଜାତ ବୃକ୍ଷ ଉପାଡ଼ିଲେ ଭାବଗ୍ରାହୀ। ଗନ୍ଧର୍ବ ମୁଖରୁ ଯହୁଁ ବାରତା ପାଇଲେ, ବେଗେ ଆସି କୃଷ୍ଣଙ୍କୁ ସେ ପଥ ଓଗାଳିଲେ। ଐରାବତ ପୃଷ୍ଠେ ଚଢ଼ି ଦେବ ମଘବାନ, ଗରୁଡ଼ ପୃଷ୍ଠେ ବିଜୟ ପ୍ରଭୁ ଜନାର୍ଦ୍ଦନ। ସତେପୁର କରି ସର୍ବେ ଯାଇ ଓଗାଳିଲେ, ବୀର ବେଶ ଧରିଛନ୍ତି ଶସ୍ତ୍ର ଧରି କରେ। ରହ ରହ ବୋଲି ବେଗେ ଓଗାଳିଲେ ଯାଇ, ଗନ୍ଧର୍ବ ମାନେ ବେଢ଼ିଲେ ଶ୍ରୀକୃଷ୍ଣଙ୍କୁ ତହିଁ। ରାଗେ ଇନ୍ଦ୍ରଦେବ ଗନ୍ଧର୍ବଙ୍କୁ ଡାକି ନେଲା, ବେଢ଼ି କରି ମାର ବୋଲି ବେଗେଣ ବୋଇଲା। ଧର ଧର ମାର ମାର ଲାଗିଲା କଗୋଳ, ନିଶ୍ଚିନ୍ତେ ରଥେ ଚଳନ୍ତି ମଦନ ଗୋପାଳ। କୋପେଣ ଡାକ ଦିଅନ୍ତି ସଚି ଦେବୀ ସାଇଁ,
ରହ ରହ ଗଉଡ଼ରେ ପଳାଉଛୁ କାହିଁ। ଗଉଡ଼ ହାଉଡ଼ ତୁମ୍ଭେ ଅଟ ମନ୍ଦ ଜାତି, ତେଣୁ କରି ତୋହର ତ ଏସନ ପ୍ରକୃତି। ଗୋରୁ ହତ୍ୟା ସ୍ତ୍ରୀ ହତ୍ୟା ବ୍ରହ୍ମ ହତ୍ୟା କଲୁ, ରଖୁଆଳଙ୍କ ସଙ୍ଗତେ ବାଛୁରୀ ରଖିଲୁ। ମାଉସୀ ପିଉସୀ ଖୁଡ଼ି ଜେଠେଇ ମଉଳାଣି, ସବୁଙ୍କୁ ହିଁ ଅନାଚାରି କଲୁ ବନେ ଆଣି। ଆବର ପର ଯୁବତୀ ସଙ୍ଗେ କଲୁ ପ୍ରୀତି, ନାନା ଜନିରେ ପଡ଼ିଲୁ ତୋର କିସ ଜାତି। ସୋଦର ମଉଳାଦି ତୁ ସହସ୍ତେ ମାଇଲୁ, ପିତୃଦ୍ରୋହ ରାଜଦ୍ରୋହୀ ପାପର ଜିଲୁ। ଗଉଡ଼ଙ୍କ ସଙ୍ଗେ ଅନ୍ନ ତୁ ହିଁ ଅଛୁ ଖାଇ, ଅଷ୍ଟବର୍ଷ ପରିଜନ୍ତେ ଗୋପେ ଥିଲୁ ରହି। ଆବର ପାତକ ମାନ କରିଅଛୁ ଯେତେ, ଏକ ଏକ କରି ମୁହିଁ କହିବଇଁ କେତେ। ସ୍ତ୍ରୀ ହତ୍ୟା ପାତକ କଲୁ ମୁହିଁ ଅଛି ଜାଣି, ମିଛେ ନାରାୟଣ ପଶେ ହେଉଅଛୁ ଟାଣି। ନଟମାନେ କହନ୍ତି ଯେ ବଡ଼ ବଡ଼ ବାଣୀ, ଆଜିରେ ଜାଣିବା ତୁ ହିଁ କେଣେ ଯିବୁ ପୁଣି। ସାଧୁମାନଙ୍କର ଅଟେ ସତ୍କର୍ମ ଜୀବିକା, ସଂସାର ମଧ୍ୟେ ହୁଅନ୍ତି ଶ୍ରେଷ୍ଠ ମଧ୍ୟ ଲେଖା। ଜଗନ୍ନାଥ କୋପ କଲେ ଇନ୍ଦ୍ର ବାକ୍ୟ ଶୁଣି, କାଳ ସର୍ପ ଜାଣି କୋପେ ଗର୍ଜି ଚକ୍ର ପାଣି। ନୟନ ତରାଟିଣ ସେ ଓଷ୍ଠେ ଦନ୍ତ ଚାପି, ବୋଇଲେ ଆମ୍ଭଙ୍କୁ ନିନ୍ଦା କଲୁ ମହାପାପୀ। ଅଜ୍ଞାନ ପାମର ତୁ ହିଁ ଅଟୁ ମନ୍ଦ ବୁଦ୍ଧି, କିବା ବରିଲା ତୋତେ ଭୂତ ପ୍ରେତ ବ୍ୟାଧି। ଆମ୍ଭେ ବିଶ୍ୱନାଥ ଆମ୍ଭଙ୍କୁ ତ ବୋଲୁ ମନ୍ଦ, ଆୟୁ ତୋର କ୍ଷୟ ହେଲା ତୁଟିଲା ସମ୍ବନ୍ଧ। ଏମନ୍ତ ବଚନ ଶୁଣି ଇନ୍ଦ୍ର ଦେବ ବୋଲେ, ସାନ ବଡ଼ ନ ଜାଣି ତୁ ବୁରିଲୁ ଭଲେ। ପୁଣି ଇନ୍ଦ୍ର ଦେବତା ହୋଇଲେ କରାଳ, ଆକ୍ରୋଶ କରିଣ ଧନୁ ଧଇଲେ ହସ୍ତର। ଗୁଣ ଟଙ୍କାର କରିଣ ଧନୁଆ ମଞ୍ଚିଲେ, ବାବଲ ଦଶ ବାଣକୁ ଗୁଣେ ବସାଇଲେ। ଭୂମିକୁ ଦୃଷ୍ଟି ଦେଇଣ ବିନ୍ଧି ଦୃଢ଼ କରି, ଗରୁଡ଼ ଡେଣାରେ ବାଜି ପଡ଼ିଲା ଉପୁଡ଼ି। ଗନ୍ଧର୍ବ ଯେ ବେଢ଼ିଥିଲେ ସତେ ପୁର କରି, करे ଧନୁସର ଧରି ମାରି ଯେ ଯାହାରି। 10-30 ବାଣ ସର୍ବେ ଏକା ବେଳେ ମାରି, ଏକା ବୈନତେୟ ତାହା ସମସ୍ତ ନିବାରି। ଶ୍ରାବଣ ମାସରେ ଯେହ୍ନେ ଜଳ ବୃଷ୍ଟି ହୁଏ, ଗନ୍ଧର୍ବ ମାନେ ନାରାଚ ବିନ୍ଧି ସେହି ପ୍ରାୟ। ଗଦା ମୁଦ୍ଗର ମାରନ୍ତି ଚିତ୍ତେ ଦୟା ନାହିଁ, ଗରୁଡ଼ ପକ୍ଷରେ ବାଜି ସବୁ ଚୁନା ହୋଇ। ଗର୍ଜିଣ ଉଠିଲା ସେହି ବିନତାର ସୂତ, ଦେଖି ସର୍ବେ ପଳାଇଲେ ହୋଇ ଛିନ୍ନ ଛତ୍ର। ଦେବଙ୍କର ପଳାଇବା ଦେଖି ସୁନା ଶିର, ଧାତିକାରେ ଟେକେ ଐରାବତ କରିବର। ଶ୍ରୀ ଜଗନ୍ନାଥ ଦେଖିଲେ କିଛି ଦୂରେ ଥାଇ, କଠିନ ନାରାଚ ମାନ ବିନ୍ଧିଲେ ତୁହାଇ। ହସ୍ତିକାନ ସ୍ଥଳରେ ସେ ବାଜି ବାଣ ଗୋଟି, ଛାଇ ଛାଡ଼େ ବାଣ ଗୋଟି ଦେହେ ଗଲା ଫୁଟି। ପୁଣି ତୀକ୍ଷ୍ଣ ସର କୃଷ୍ଣ ଘେନିଲେ କବେଗେ, ମାହୁନ୍ତଙ୍କୁ ମାଇଲେ ସେ ଅତି ହିଁ ବିରାଜେ। 5ଟି କତୁରୀ ବାଣ ଯୋଚି ଧାତିକାରେ, ବିନ୍ଧନ୍ତେ ବାଜିଲା ଯାଇ ଐରାବତ ପରେ। ଫୁଟନ୍ତେ ଐରାବତ ନ ପାରଇ ଚଳି, ପଛଆଡ଼େ ଗରୁଡ଼ ଯେ ଧାଏଁ ମହାବଳି। ଗନ୍ଧର୍ବ ସୈନ୍ୟ ଆବୋରିଣ ରହିଥିଲେ, ଗରୁଡ଼ ଦେଖି ସେମାନେ ସର୍ବେ ପଳାଇଲେ। ମହାବିଶ୍ୱ ରୂପ ଧରି ଧାଇଁ ଅତି ବେଗେ,
ଦିବସରେ ଅନ୍ଧକାର ହେଲା 10 ଦିଗେ। ଆକାଶ ମାର୍ଗେ ଗରୁଡ଼ ଆସୁଅଛି ଉଡ଼ି। ପକ୍ଷାଘାତ କରି ଦେଇ ମହାଘୋର ରଡ଼ି। ଦେଖି କରି ଜମ୍ଭ ଭେଦି କୋପେ ପର ଜୋଳି। ବାବଲ 10 ସହସ୍ର ବିନ୍ଧି ମହାବଳି। ଆକାଶ ମାର୍ଗରେ ବାଣ ଅଇଲେ କଉଡ଼ି। ଗରୁଡ଼ ପକ୍ଷରେ ବାଜି ପଡ଼ନ୍ତି ଉପୁଡ଼ି। କଥାର ବ୍ୟଗ୍ରେ ଶ୍ରୀହରି ମାରି ଶସ୍ତ୍ରେ ବାଣ। ବିନ୍ଧିବାରୁ ଅନ୍ଧକାର ହୋଇଲା ଗଗନ। ଜ୍ୱାଳାରେ ଇନ୍ଦ୍ର ଦେବତା ଅତି ବ୍ୟସ୍ତ ହେଲେ। ଗରୁଡ଼ ଦେଖି ଗନ୍ଧର୍ବ ଭୟେ ପଳାଇଲେ। ମହାଘୋର ସଂଗ୍ରାମ ଯେ ଲାଗେ ବେଳୁ ବେଳ। ବ୍ରହ୍ମାଙ୍କ ଅଗ୍ରତେ ଯାଇ ନାରଦ କହିଲେ। ଭୋପିତା ଇନ୍ଦ୍ର ଭୁବନେ କୃଷ୍ଣ ଯାଉଥିଲେ। ଆକାଶ ଗଙ୍ଗା କୂଳରେ ପାରିଜାତ ଛଳେ। ମହାଘୋର ସଂଗ୍ରାମ ଯେ ଲାଗିଅଛି ତହିଁ। ନାରଦହୁ ଶୁଣି ବ୍ରହ୍ମା ବେଗେ ଚଳି ଯାଇ। ଯୁଦ୍ଧ କ୍ଷେତ୍ରେ ଆସୀନ ସେ ମିଳିବେ ଧବର। ମଧ୍ୟେ ଉଭା ହୋଇ ସ୍ତୁତି କଲେ କପାର। ଜୟ ତୁହି ଜଗନ୍ନାଥ ଜୟ ପିତବାସ। ଜୟ ତୁହି ଜଗନ୍ନାଥ ପରମ ପୁରୁଷ। ଜୟ ତୁହି ଜଗନ୍ନାଥ ଜଗଜନ ବନ୍ଧୁ। ଜୟ ତୁହି ଜଗନ୍ନାଥ କୃପା ଜଳ ସିନ୍ଧୁ। ଜୟ ତୁହି ଜଗନ୍ନାଥ ସଂସାର କାରଣ। ଜୟ ତୁହି ଜଗନ୍ନାଥ ଲକ୍ଷ୍ମୀ ପ୍ରାଣ ଧନ। ଜୟ ତୁହି ଜଗନ୍ନାଥ ବିପ୍ରହିତକାରୀ। ଜୟ ତୁହି ଜଗନ୍ନାଥ ଶଙ୍ଖ ଚକ୍ରଧାରୀ। ଜୟ ତୁହି ଜଗନ୍ନାଥ ସର୍ବବିଶ୍ୱବାସ। ଜୟ ତୁହି ଜଗନ୍ନାଥ କରୁଣା ପ୍ରକାଶ। ସ୍ଥାବର ଜଙ୍ଗମ କୀଟ ପତଙ୍ଗାଦି କରି। ଜଳସ୍ଥଳ ନଳରେ ଅଛୁ ତୁହି ପୁରୀ। ପୃଥିବୀର ମହାଭାରା ନିବାରିବା ପାଇଁ। ଦ୍ୱାପରେ ଜନମି ଅଛୁ ନର ଦେହ ବହି। ମୋହର ଜନ୍ମ ସଫଳ ହୋଇଲା କୋ ଆଜ। ବିଷ୍ଣୁ ରୂପ ଦେଖିଲଇଁ ଆହେ ଦେବରାଜ। ତୋହର ହିଁ ସଞ୍ଚିଲା ତ ଅଟେ ସୁରପତି। ଏସନ ପ୍ରକାରେ ସ୍ତୁତି କରି ବେଦପତି। ବ୍ରହ୍ମାଙ୍କର ବଚନରେ ହେଲେ ଦେବତୋଷ। ବିଷ୍ଣୁଙ୍କୁ ପ୍ରବୋଧି ଇନ୍ଦ୍ର ଆଗରେ ପ୍ରବେଶ। ପିତାମହ ଆଗମନ ଦେଖି ସୁନାସିର। ଐରାବତ କୃଷ୍ଣ ଓହ୍ଲାଇଲେ ଧାତିକାର। ଅଷ୍ଟରତ୍ନ ଶୁଦ୍ଧ ପାତ୍ରେ ଗଙ୍ଗା ଜଳ ଥୋଇ। ବ୍ରହ୍ମାଙ୍କ ଚରଣେ ଅଭିଷେକ କଲେ ନେଇ। ଗନ୍ଧ ପୁଷ୍ପ ଧୂପ ଦୀପ ନୈବେଦ୍ୟ ଦେଲା। ପୁଣ ପୁଣ 17 ପ୍ରଣିପାତ କଲା। କରପତ୍ର ଯୋଡ଼ି ଶିରେ କଲା ବହୁ ସ୍ତୁତି। ବୋଇଲା ପିତା ତୁମ୍ଭର ପ୍ରସାଦେ ମସ୍ତିତି। ତୁହି ସିନା ସଞ୍ଚି ମୋତେ କରୁଛ ଏସନ। ତୋହର ପ୍ରସାଦେ ସିନା ମୋର ବଡ଼ପଣ। ସ୍ୱର୍ଗମର୍ତ୍ତ ପାତାଳ ମୁଁ କରିପାରେ ସାଧ୍ୟ। ସଂଗ୍ରାମେ ଜିଣତି ନାହିଁ 3 ପୁର ମଧ୍ୟ। ଏବେ ଦ୍ୱାରକାପୁରକୁ ଦେଇଣ ମୁଁ ଧାଡ଼ି। ଯାଦବେ ମାରି ଦ୍ୱାରକା ଆଣିବି ଉଜାଡ଼ି। ଶୁଣି କରି ପିତାମହ ପାଇଲେ ବିରାଗ। ବୋଇଲେ ହାତୁ କଲେ ଯିବ ତୋର ସ୍ୱର୍ଗ। ଇନ୍ଦ୍ରଲୋକ କରି ବୁଟି ଯେବେ ଅବିଚାର। ସଂସାର ନାଶ ଯିବ ତ ହେବ ନାରଖାର। ଛାଡ଼ ତୁହି ମନୁ ତାପ ଛାଡ଼ ଦୁଷ୍ଟମତି। ଚିରସ୍ଥାୟୀ ହେବ ତୋର ସକଳ ସମ୍ପତ୍ତି। ଛାଡ଼ ତୁହି ଦୁଷ୍ଟପଣ କର ଆମ୍ଭ ବୋଲ। ଆମ୍ଭ ବଚନ ଲଙ୍ଘିଲେ ନାହିଁ ତୋର ଭଲ।
ଶୁଣି ଇନ୍ଦ୍ର ଦେବତା ଯେ ଲଭି ମନେ ଶାନ୍ତି, ତୁମ୍ଭେ ଯାହା ବୋଲିବ ତା କରିବି ଏ ଘାନ୍ତି। ପିତାମହ ବୋଲେ ଯୁଦ୍ଧ ନ କର ତୁହୁଡ଼ି, ନିଅନ୍ତୁ ପାରିଜାତକ ଯାଅ ଯୁଦ୍ଧ ଛାଡ଼ି। ଆମ୍ଭେ ଏଥିପାଇଁ ତାଙ୍କୁ ବୋଇଲୁ ବହୁତ, ଶ୍ରୀକୃଷ୍ଣଙ୍କ ସଙ୍ଗେ ତୁ ନ ଲାଗ କଦାଚିତ। ତୋ ରକ୍ଷା ନିମନ୍ତେ ବୋଲୁଅଛୁ ପରିଘାଇ, ସଂଗ୍ରାମ କରେ କେବେ ହେନ ବର୍ତ୍ତିବୁ ତୁହି। କୁଟ କପଟରେ ପୂର୍ଣ୍ଣ ଦେବ ନାରାୟଣ, ତୋତେ ମାରି ସ୍ୱର୍ଗ କରିବେ ଟିରଣ ଭଣ। ଇନ୍ଦ୍ର ଗୋବିନ୍ଦଙ୍କ ମେଳ କରିବା ଏଠାବେ, ନୋହିଲେ ସ୍ୱର୍ଗପୁର ନ ବର୍ତ୍ତିବ କେବେ। ଅନେକ ପ୍ରକାରେ ମୁହିଁ କହିଛି ତୋ ପାଇଁ, ଆମ୍ଭେ ଆସିଅଛୁ ସିନା ସମାଧାନ ପାଇଁ। ଶୁଣି ଇନ୍ଦ୍ର ଦେବତା ଯେ ପାଇ ମନେ ଭୀତି, ବୋଇଲା ନ ଲଙ୍ଘିବି ତୋ ଆଜ୍ଞା ବେଦପତି। ଅଙ୍ଗାରପ ନଗେ ବୋଲେ ବାହୁଡ଼ା ଓ ଥାଟ, ବ୍ରହ୍ମା ବଚନ ଲଙ୍ଘିଲେ ହେବ ବଡ଼ କଷ୍ଟ। ଶୁଣି ଅଙ୍ଗାରପ ନଗ ଆଣିଲେ ଉଟାଇ, ସମଦଣ୍ଡ ଗଲେ ନଈଋତ ଦିଗ ଦେଇ। ଅମରାବତୀ କଟକେ ଇନ୍ଦ୍ର ପ୍ରବେଶିଲେ, ଗୋବିନ୍ଦଙ୍କ ସନ୍ନିଧକୁ ବ୍ରହ୍ମା ଚଳିଗଲେ। ମନ୍ଦାକିନୀ କୂଳେ ଥିଲେ ପାରିଜାତ ଘେନି, ଏସନକ ସମୟରେ ମିଳି ପଦ୍ମଯୋନି। ଦୂରହୁଁ ଗୋବିନ୍ଦ ଦେଖି କଲେ ନମସ୍କାର, ଗୋବିନ୍ଦ ବୋଇଲେ ବ୍ରହ୍ମା କଲ କି ବିଚାର। ନିଶ୍ଚିନ୍ତେ ପୁଷ୍ପ ଭୋଗ କର ଚକ୍ରପାଣି, ଉପହାର ସ୍ୱରୂପରେ କୃଷ୍ଣ ଦେଲେ ଆଣି। ଯେ ଯାହାର ଅନୁରୂପେ ସର୍ବଦେବ ବୃନ୍ଦେ, ନାରାୟଣଙ୍କୁ ଅକ୍ଷତ ଦିଅନ୍ତି ସାନନ୍ଦେ। ତାହାଙ୍କର ପାଦ ପଦ୍ମେ ସର୍ବେ କଲେ ପୂଜା, ଗରୁଡ଼ରେ ବିଜେ କଲେ ସେ ଦେବାଧିରାଜା। ସମସ୍ତେ ଦେବଗଣକୁ ଦେଇଣ ମେଲାଣି, ଆକାଶ ମାର୍ଗେ ଚଳିଲେ ପ୍ରଭୁ ଚକ୍ରପାଣି। ଅନନ୍ତ ଶ୍ରୀମାୟାଧର ହେବ ବିଶ୍ୱବାସ, କୁଶସ୍ଥଳୀ ଦ୍ୱାରକାରେ ହୋଇଲେ ପ୍ରବେଶ। ଖଣ୍ଡେ ଦୂରରୁ ଥାଇଣ ଦେଖିଲେ ଶ୍ରୀହରି, ସୁନ୍ଦର ସ୍ୱଭାବନ ସେ ଦ୍ୱାରକା ନଗରୀ। ମଧ୍ୟାହ୍ନରେ ଆଦିତ୍ୟ କି ହୋଇଛି ଉଦୟ, ତେସନ ହୋଇ ଖସିଲା ବିନତା ତନୟ। ସେ ଖଗେଶ୍ୱର ପିଠିରେ ଦିବ୍ୟ ରୂପ ଧରି, ଚତୁର୍ଭୁଜେ ବିଜେ କରିଛନ୍ତି ଦେବହରି। ଶଙ୍ଖ ଚକ୍ର ଗଦା ପଦ୍ମ ସାଙ୍ଗ ଧନୁ ଶୋଭା, ପୀତାମ୍ବର ଜ୍ୟୋତିର୍ମୟ ନାନା ରତ୍ନ ଆଭା। ବିନତାନନ୍ଦନ ପୃଷ୍ଠେ କୃଷ୍ଣ ଛନ୍ତି ବସି, ବାହାନାଦ କରି ଖଗ ପଡ଼ିଲା ଖସି। ପକ୍ଷୀବର ପକ୍ଷୀ ଶବ୍ଦ ଯେହ୍ନେ ଘଡ଼ଘଡ଼ି, ଶ୍ରାବଣ ମାସରେ ମେଘ ପଡ଼ଇ କି ଝଡ଼ି। ଅଣଚାଷ ବାୟୁ ପରା ଏକ ବହି ବାତ, ଦଲ ଦଲ ବସୁନ୍ଧରୀ ପୃଥ୍ୱୀ ଖଣ୍ଡ ସାତ। ସଦାନୁସରି ଚାହିଁଲେ ଯେ ଯାଦବ ବୃନ୍ଦ, ଦେଖିଲେ କ ଦିବ୍ୟ ରୂପ ଗରୁଡ଼ ଗୋବିନ୍ଦ। ନବରର ସିଂହ ଦ୍ୱାରେ ବିଜେ ଦେବ ହରି, ଦେଖି କରି ଅଇଲେ କ ସର୍ବେ ଯେ ଯାହାରି। ଇନ୍ଦୁମତୀ ମନ୍ଦିରରେ ସୁରଥ ଯେ ଥିଲେ, ନବରେ ପ୍ରବେଶ ହନ୍ତେ ଦର୍ଶନ କଲେ। ସୁରଥର ହସ୍ତ ଧରି ଦେବ ଦଇତ୍ୟାରି, ନବରକୁ ବିଜେ କଲେ ଗରୁଡ଼ ତୁରି। ଉଗ୍ରସେନ ନମସ୍କାର କଲେ ନାରାୟଣ, ନମସ୍କାର କଲେ ବସୁଦେବଙ୍କ ଚରଣ। ତହୁଁ ବଳଦେବଙ୍କର କଲେ ପାଦ ପୂଜା,
इंदुमती को न मिले प्रभु देव राजा आबर जादव गण जेझा मान्य करी जणे जणे मान्य धर्म करी देव हरि सनातन पुरुष जादि अंत नाही समस्त करंती संसार रहित पाई सेहु जेबे न करंते धर्मर पालना समस्त प्राणी माने तो होंते पथ बणा शुण आहे परीक्षित भणी सुख जति इति श्री भागवत पुराणर कीर्ति एथु अनंतरे पूर्ण जादव सकल जे जहा पुरकु गले होइण चंचल स्नान नित्य कर्म मान सारी देव हरि आनंद मने मणोहि ठारे विजे करी आपणे देवकी माता परसंती अन्न सुवर्ण थाली मान जे दिशे शोभावन सुपको न व्यंजन करन्ते भोजन परम तृप्ति लभिले प्रभु भगवान सत्यभामा पुरे वृक्ष रोपिले कनेई तांकु घेनी अवकाशे विजे कले जाई एथु अनंतरे शुण उदे दिन मणि सुधर्मा सभारे विजे कले चक्र पाणी सुख बोइले तु शुण परीक्षित राय ए पारिजात हरण समापित हुए जय तु जगत नाथ लक्ष्मी प्राण बंधु अशेष महिमा देव कृपा जल सिंधु शंख चक्र गदा पद्म सोहे चतुर्भुज देवाधिदेव राजा तोटे दिव्य तेज स्थावर जंगम कीट पतंगादि पुणी 84 कोटि जादव परे शिरोमणि कल्पना काम निधि तु सर्वगुण ग्राही तो बिना दिन जनर परित्राण नाही ब्रह्मा इंद्र शिव तोते करुथांति लय अक्षय जरामर निराकारमय तु ही तो नादि अटु तु ही परम ब्रह्म क्षय विवर्जित अनाक्षर तोर नाम स्तुति श्रुति प्रभृति तु सरजिलु एका अनेक रूप तोहर के करिब लेखा सत्तर जतम गुण अछि तो उदर सनातन अटु तोते नाही पटांतर पृथ्वी आप तेज पुणी वायव्य आकाश एहि पंचगुण तोर देहर प्रकाश कल्पना काम निधि तु वेदांत पुरुष महिभारा पाई धरु स्वरूप विशेष विश्व संसार तोहर खेल घर लीला कौतुके मानव रूप धरु नंद बला दक्षिणे सिंधु तत्परे सोहे नीलगिरी विजय श्री रघुनाथ विश्वरूप धरी सुवर्ण सिंहासन रे विजय आदि मूल बारानिधि तले महाबट तरु तल लक्ष्मीर बल्लभ पादे ढळु मोर माथ अच्युत दास रचिला सुजन निमित्त पंडित जन मानक दासर मुदास विनय बोलई मुहि क्षमा कर दोष जन्मे जन्मे मूर्ख मुहि न जानई पाठ पंडित जनक संगे मोर नाही भेट शूद्र जाति प्रधान मु महाग्रामे बस जन्मे जन्मे कृषिकारी भूमि मोर आस नवपट जीविका मो कुटुंब पोषणे हरिनाम धरिण मु वर्ते भंड पणे हे सुजन माने तुम्भ दासर मुदास बाळुतमती मोहर नघे निबदोष
ମଦ ମତ୍ସ୍ୟ ଅହଙ୍କାର ମାୟା ମୋହେ ଜଡ଼ି, ଅଗାଧ ଭବ ସମୁଦ୍ରେ ଅଛଇ ମୁଁ ପଡ଼ି। ହରିନାମ ନୌକା ପାଇଲଇ ପୁଣ୍ୟ ବଳେ, ପରମ ଗତି ପାଇବି ଏହାର ହିଁ ଫଳେ। ଅଗାଧ ସମୁଦ୍ର ଏହି ହରିବଂଶ ଗ୍ରନ୍ଥ, କୋଟି ବ୍ରହ୍ମା ନ ଜାଣନ୍ତି ଏଥିର ତଦନ୍ତ। ମୁହିଁ ଅବା ସଂକ୍ଷେପିଣ କହିବହିଁ କାହିଁ, ଯାହା ମୁଁ କହଇ ମୋତେ ଅଗୋଚର ସେହି। ବେଦବରର ନନ୍ଦିନୀ ସଦା ମୋତେ ସାହା, ସେ ଯାହା କହଇ ମୁହିଁ ପତ୍ରେ ଲେଖେ ତାହା। ଅତି ଭାଗ୍ୟେ ଭାଗବତ ପୁରାଣର ପାଦ, ଯତ୍ନେ ବେଦ ବ୍ୟାସ ଋଷି ରଚିଲେ ପଦ। ବିଷ୍ଣୁ ପଞ୍ଜର ସଂହିତା କଣ୍ଠେ ଭୂଷାମଣି, ପଦେ ପଦେ ସୁଧା ଏଥେ ପୁରାଇଛି ଆଣି। ଏହାକୁ ପଢ଼ିଲେ ହେବ ମହାପାପ କ୍ଷୟ, ଯଶ ଶ୍ରୀ ସମ୍ପଦ ଧର୍ମ ବାଞ୍ଛା ହେବ ଜୟ। ଅପୁତ୍ରିକ ପୁତ୍ର ଲାଭ କରିବେ ଶୁଣନ୍ତେ, ବୈକୁଣ୍ଠେ ଯାଇ ବସିବେ କଦେହ ଅନ୍ତେ। ସଂସାର ଜଳଧି ମାୟା ତୋହର ପାତନା, ଜାଣୁ ଜାଣୁ ପ୍ରାଣୀମାନେ ହେଉଛନ୍ତି ବଣା। ରକ୍ତ ମାଂସେ ଗଢ଼ା ହୋଇଅଛି କାୟା ଗୋଟି, ଜଳବିମ୍ବ ଆକାର ଏ ପ୍ରାଣ ଜୀବ ଫୁଟି। କହୁଁ କହୁଁ ଶରୀରରୁ ଛାଡ଼ି ଯିବ ପ୍ରାଣ, ପୁତ୍ର ଭ୍ରାତା ଭାରି ଯାଜେ ସବୁ ଅକାରଣ। କାହାର ଭାରି ଯା କିଏ କେବା ସଖା ଅଙ୍ଗ, କେଉଁ ପାପ ପୁଣ୍ୟ ହେଉଅଛି ଅଙ୍ଗ ସଙ୍ଗ। ଏ ମର୍ତ୍ତ୍ୟ ମଣ୍ଡଳେ ଅଜରାମର ନୁହେଁ କେହି, କୀର୍ତ୍ତି ଅପକୀର୍ତ୍ତି ମାନେ ଶୁଭାଶୁଭ ହୋଇ। ଇହ ଲୋକେ ପୁଣ୍ୟ କଲେ ପରେ ତା ଭୁଞ୍ଜନ୍ତି, ଇହ ଲୋକେ ପାପ করে ପରେ ନର୍କ ଗତି। ଦୟା କ୍ରିୟା ଆଦି ସର୍ବ ଧର୍ମ ମୋକ୍ଷ ଦାନ, ଆୟୁଷିରି ଧର୍ମ ମାନ ହୁଅଇ ବର୍ଦ୍ଧନ। ଶ୍ରୀକୃଷ୍ଣଙ୍କର ଚରଣେ ନିତ୍ୟ ମୋର ସେବା, ହରିବଂଶ ଶୁଣି ମୁକ୍ତି ମାର୍ଗ ପ୍ରାପ୍ତ ହେବା। ଶ୍ରୀକୃଷ୍ଣଙ୍କର 16,000 କନ୍ୟା ବିବାହ ଏବଂ ପଶା ଖେଳରେ ବଳରାମଙ୍କ ଦ୍ୱାରା ରୁକ୍ମଣ ବଧ। ଏଥୁ ଅନ୍ତରେ ପରୀକ୍ଷ ନାମେ ମହାରାଜା, ସୁକମୁନି ପାଦ ତଳେ କଲେ ଦିବ୍ୟ ପୂଜା। ଭୋମୁନି ତ ହେତୁ ଶୁଣିଲଇଁ ହରିବଂଶ, କୋଟି ଜନ୍ମର ପାତକ ହେଲା ମୋର ଧ୍ୱଂସ। ନାରକାକୁ ମାରି ପାରିଜାତକୁ ଆଣିଲେ, 16,000 କନ୍ୟା ଆଣି କିସ ବା କଲେ। ସେମାନଙ୍କୁ ଆଣି କୃଷ୍ଣ କଲେ ଯେଉଁ କଥା, ଏହା ମୋତେ ସଂକ୍ଷେପିଣ କହ ବ୍ରହ୍ମବେତା। ଶୁକ ବୋଇଲେ କ ଶୁଣ ପରୀକ୍ଷିତ ରାଏ, 16,000 କନ୍ୟା ଆଣି ବିଭାର ଉପାଏ। ଏକାବେଳେ ସମସ୍ତଙ୍କୁ ବିଭା ହେଲେ ହରି, ଜଣେ ଜଣେ ମୂର୍ତ୍ତି ମୂର୍ତ୍ତି ପ୍ରକାଶିତ କରି। ଶ୍ରୀକୃଷ୍ଣର ମାୟା ଦେଖ ପରୀକ୍ଷିତ ରାଏ, ମହିମାର କୃଷ୍ଣ 16,000 ରୂପ ବହେ। ଶ୍ରୀଗର୍ଗ ମହାମୁନି ସେ ପୁରୋହିତ ହେଲେ, 16,000 ବେଦୀରେ ବିଭା କରାଇଲେ। ଏ ଜଗତ ହୋଇଅଛି ଯାହା ଠାରୁ ଜାତ, ଏହି କଥା ଅଟଇକି ତାକୁ ବିପରୀତ। ଏମନ୍ତେ ଅଟନ୍ତି ପାଟ ବଂଶୀ 8 ନାରୀ, ପୁଣି ବିଭା ହେଲେ 16,000 କୁମାରୀ। ଏତେକ ମୂର୍ତ୍ତି ହୋଇଲେ ପ୍ରଭୁ ଭାବଗ୍ରାହୀ, ସମସ୍ତଙ୍କ ପୁରେ ରହି ଏକ ଏକ ହୋଇ। ସେ ସମସ୍ତ ସ୍ତ୍ରୀ ମାନେ ମନ୍ତ ମଣନ୍ତି, ପ୍ରଭୁଙ୍କର ସୌଭାଗୀ ଆମ୍ଭେ ପ୍ରିୟପତି। ସୁକମୁନି ବୋଇଲେ କ ଶୁଣ ପରୀକ୍ଷିତ,
ଶୁଣ ତୁମ୍ଭେ ହରି ବଂଶ କର୍ଣ୍ଣକୁ ଅମୃତ। ଶ୍ରୀକୃଷ୍ଣଙ୍କ ପୁରେ ଯେତେ ସ୍ତ୍ରୀ ମାନେ ଥିଲେ, ଜଣେ ଜଣେ 10 ଗୋଟି ପୁତ୍ର ଜାତ କଲେ। ଜଣେ ଜଣେ ଏକ ଏକ କନ୍ୟା ଜାତ କଲେ। ଏ ରୂପରେ 1,60,000 ପୁତ୍ର ହେଲେ। ଏହି ଅନୁରୂପେ ପୁତ୍ର ହୋଇଲେ କ ଜାତ, ଆବର 80 ସନ୍ତାନ ହୋଇଲେ ସମ୍ଭୂତ। ସାବଧାନେ ଶୁଣ ତୁମ୍ଭେ ପରୀକ୍ଷ ରାଜନ, ସବୁଠାରୁ ସୁକୁମାର ଅଟଇ ପଦ୍ମନ। ରୁକ୍ମବତୀ ନାମେ ଥିଲା ରୁକ୍ମଣ କୁମାରୀ, ସର୍ବଗୁଣେ ସୁଲକ୍ଷଣୀ ପରମା ସୁନ୍ଦରୀ। ସ୍ୱୟଂବର କଳେ ତାକୁ ବିଭା ଦେବା ପାଇଁ, 4,00,000 ରାଜା ରୁଣ୍ଡ ହେଲେ ଯାଇ। ବେଶଭୂଷା ହୋଇ କନ୍ୟାପୁରୁ ବାହାରିଲେ, ଝିଅର ହାତରେ ମାତା ମାଳ ଗୋଟି ଦେଲେ। ଯାହାକୁ ଇଚ୍ଛା ତୋହର ବର ଆଗମାଏ, 1,00,000 ରାଜା ରୁଣ୍ଡ ହୋଇ ଅଛନ୍ତି ସଭାଏ। ମୁଖ ତୋଳି ଚାହିଁଲା ସେ ପ୍ରଦ୍ୟୁମ୍ନ ମୁଖକୁ, ସଭାରେ ମାଳା ଦେଇଣ ବରିଲା ତାହାକୁ। ଦେଖିକରି ସନ୍ତୋଷ ଯେ ହେଲେ ଭଗବାନ, ତତକ୍ଷଣେ ଆଜ୍ଞା ଦେଲେ ବିଭାର ବିଧାନ। ଗାର୍ଗ୍ୟ ପୁରୋହିତ ତହିଁ କରାଇଲେ ବିଭା, ଚୌଠି ଅଷ୍ଟମଙ୍ଗଳାକୁ ସାରି ଦେବ ଦେବା। ଏଥୁ ଅନନ୍ତରେ ପୁଣ ଶୁଣ ନ ପଶାଇ, ପ୍ରଦ୍ୟୁମ୍ନ ପୁତ୍ରେ ରୁକ୍ମଣ ନାତୁଣୀକୁ ଦେଇ। ଏକଥା ଶୁଣିଲେ ଯହୁଁ ରାଜା ପରୀକ୍ଷିତ, ମୁନିବରଙ୍କୁ ପୁଛିଲେ ଯୋଡ଼ି କର ପତ୍ର। ପରୀକ୍ଷ ପୁଛଇ ତୁମ୍ଭେ ଶୁଣି ମାଗୋସାଇ, ଏକଥା ବିଚାରି ମୋତେ କହିବା ବୁଝାଇ। ପୂର୍ବେ କୃଷ୍ଣ ସଙ୍ଗେ ଥିଲା ବୈରତାପଣ, ତାର ଅପରାଧ କ୍ଷମା କଲେ ନାରାୟଣ। ପୁଣି ଶ୍ରୀକୃଷ୍ଣ ପୁଅକୁ ତାର ଝିଅ ଦେଲା, ଏହି କଥାରେ ମୁନି ହେ ସନ୍ଦେହ ଜନ୍ମିଲା। ତାର ନାତୁଣୀକୁ ଦେଲା ପ୍ରଦ୍ୟୁମ୍ନ କୁମରେ, କି ନିମନ୍ତେ ବିଭା ହେଲା କହ ମୋ ଆଗରେ। ଶୁକ ମୁନି ବୋଇଲେ କ ପରୀକ୍ଷ ଏ ଶୁଣ, ପୂର୍ବେ ଯାହା କରିଅଛି ଦୈବ ଘଟଣ। ଅତି ପ୍ରିୟ ସଙ୍ଗେ ପ୍ରୀତି ଯେ ଲୋକ କରଇ, ଅବଶ୍ୟ ହିଁ ବିରୋଧତ ପଡ଼େ ଜାଣତହିଁ। ପ୍ରଦ୍ୟୁମ୍ନର ଜ୍ୟେଷ୍ଠ ପୁତ୍ର ଅଟେ ଅନିରୁଦ୍ଧ, ତାହାର ବିଭା ବେଳରେ ପଡ଼େ ବଡ଼ ମନ୍ଦ। ପ୍ରଦ୍ୟୁମ୍ନ ଗଦ ପ୍ରଭୃତି ଯେତେ ଥିଲେ ପୋଏ, ଶ୍ରୀକୃଷ୍ଣ ଆଦି କରିଣ ଯଦୁ ବଳ ଯାଏ। ଅନିରୁଦ୍ଧ କୁମାରକୁ ସଙ୍ଗେ ଘେନି ଗଲେ, ଭୋଜରାଜା ନିକଟକୁ ବେଗେ ଚଳିଗଲେ। ବିଭାର ବିଧାନ ମାନ ସରିଲା ଉତାରେ, ସମସ୍ତ ନୃପତି ମାନେ ବସି ବିଚାରିଲେ। ଦନ୍ତବକ୍ର ମୁଖ୍ୟ କରି ଯେତେ ରାଜା ଥିଲେ, ସମସ୍ତେ ହେଁ ରୁକ୍ମଣର ସଙ୍ଗେ ବିଚାରିଲେ। ଭୁଲନ୍ତି ବଳରାମଙ୍କ ସଙ୍ଗତେ ଖେଳିବା, ପଶାରେ ବଳରାମଙ୍କୁ ସଭାରେ ଜିଣିବା। ଏସନ ପ୍ରକାରେ ବୁଦ୍ଧି ପାଞ୍ଚିଲା ରୁକ୍ମଣ, ପଶା ଖେଳିବାକୁ ତାଙ୍କୁ ଡକାଇ ଆପଣ। ରୁକ୍ମଣ ବଚନେ ବଳରାମ ତ ସହେଲେ, ଦନ୍ତବକ୍ର ଆଦି କରି ଦୁଷ୍ଟ ରାଜା ଥିଲେ। ସମସ୍ତେ ମେଳ ହୋଇଣ ବସିଲେ ଆସ୍ଥାନେ, ରାମଙ୍କ ସଙ୍ଗେ ଖେଳଇ କୁମର ରୁକ୍ମଣେ। ପଶା ଖେଳ ଖେଳଇ ସେ ଭୀଷ୍ମକ ନନ୍ଦନ, ଖେଳିବାକୁ ବସିଲେ ଯେ ଆପେ ବଳରାମ। 1,00,000 ସ୍ୱର୍ଣ୍ଣ ଆଣି ତହିଁ ପିଢ଼ କଲେ,
प्रथम पीढ़रे बलराम हारिगले तदंते गोटिए माड़ स्वर्ण पीढ़ कले से पीढ़रे मध्य बलराम हारिगले पसारे बलराम को हारिबा देखिण दुष्ट राजा माने तही हसिले कपुण हसिबा देखिण बलराम जे चलिले बेने कोटी माढ़ सोन राम पीढ़ कले सेही पीढ़ सुबर्ण को जिणी बलराम बेलु बेल बलराम हंती श्रमे पूर्ण निशत होई रुक्मण गोलियाई देला मोहर पड़िला बोली सभारे कहिला ताहा देखिण बोलई दंत चक्र प्राए बलराम हारी गले निश्चय सभाए एमंत बोलिण दंत चक्र जे हसई तमे बहु क्रोध पाइले कराम तही पुणी 3 कोटी माढ़ स्वर्ण पीढ़ कले से केवल बलराम पसारे जिणिले पुनर्बार रुक्मण से बोले नाही नाही ए बेळक पसारे हे जिणी अछि मुही ताहा शुणी दंत वक्र पुणी ही बोइला एमंत बेले स्वर्गरु बाणी शुभिला आहे तुम्भे माने सर्व राजा गण शुण से राम ज्येष्ठ अटंती कृष्णंकर पुण ताहांकर संगते न कर विडंबन स्वर्गरे की बोली डाकुछंती देवगण रुक्मण बोइला अछि राम बाणी शुणी पृथ्वी रे राम राजा नुहंती से पुणी परंपरा अछि जेहु राजपुत्र होई से सिना पसार गुण संग्राम जानई गोगोष्ठरे थाई गोपालंक कथा जान गोरु गाईंक कथारे तुम्भ निष्ठापण रुक्मण कथारे राम कुपित होइले महाक्रोध जात होन्ते कंपमान हेले कोपे बलराम तहु परि गधइले बाल धरिण ताहाकु खुंदाए माइले दंत वक्र वदन रे राम खुंदा बाजी जेतेक दर्शन थिला सबु गला भाजी आबर जेतेक दुष्ट राजा तही थिले जे जाहार भवन को सर्वे पळाइले बलरामंकर कोप क्रमे वृद्धि हेला ताहा शुणिण रुक्मण पळाउण थिला बलरामंक कोपरे से जहु पड़िला लेउटी प्रहार खाई तही पड़ी मला एमंत बारता मान रुक्मणी शुणिले वार्ता शुणी काहा कोही किछि न बोइले श्रीकृष्ण जहु शुणिले सनक कथा स्तंभीभूत होइण से पोतिले कमथा काहाकु एही समस्या गोटा न कहिले दम्भेण द्वारकापुरे विजे करी गले सावधान होई शुण परीक्ष राजन रुक्मणर मरण जे एमंत विधान श्री बलरामंक पद्म पादर जुगले अच्युत दास शरण पशिण निर